ବିଫଳତା ହିଁ ସଫଳତାର ଚାବିକାଠି ଏପରି କିଛି କରି ଦେଖାଇଛନ୍ତି ଗଞ୍ଜାମ ଆଲିହାବାଦର ଧୀରିଶ କୁମାର ନାୟକ। ମେଟ୍ରିକରେ 48% କିନ୍ତୁ ପ୍ଲସ୍ ଟୁରେ 90%। କାହିଁକି ନା ପରସେଣ୍ଟେଜ୍ ଇଜ୍ ଜଷ୍ଟ ଏ ନମ୍ବର, ଏ କଥା ଆଜି ପ୍ରମାଣିତ କରି ଦେଖିଛନ୍ତି। ଏଭଳିଆ ପାଇଁ କହିଲେ କି ମେଟ୍ରିକ ଯେହେତୁ କମ୍ ନମ୍ବର ରଖିଥିଲେ କିନ୍ତୁ ଭାଙ୍ଗି ପଡ଼ିନଥିଲେ, ପରବର୍ତ୍ତୀ ସମୟରେ ପରିଶ୍ରମ କରିଥିଲେ ଆଉ ପରବର୍ତ୍ତୀ ସମୟରେ ସଫଳତା ହାସଲ କରିଛନ୍ତି। ଧୀରିଶ ଅଛନ୍ତି, ତାଙ୍କ ସହିତ ପୁରା ଜୁପିଟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ର ଯେଉଁମାନେ ଛାତ୍ରୀ ହୁଅନ୍ତୁ ଛାତ୍ରମାନେ ଯେଉଁମାନେ କୃତକାର୍ଯ୍ୟ କରିଛନ୍ତି ପ୍ଲସ୍ ଟୁ ଏକ୍ଜାମ୍ରେ, ସେମାନଙ୍କୁ ଆଜି ସମ୍ମାନିତ କରାଯାଇଥିଲା। କାହିଁକି ନା ପ୍ରତ୍ୟେକଟି ଛାତ୍ରଛାତ୍ରୀ ବର୍ତ୍ତମାନ ସମୟରେ ଇନଷ୍ଟିଚ୍ୟୁଟ୍ରେ ଭଲ କରୁଛନ୍ତି। ତ ଆମେ ଆଲୋଚନା କରିବା, ପ୍ରଥମେ ଧୀରିଶ ଅଛନ୍ତି ଯିଏକି ବର୍ତ୍ତମାନ ସମୟରେ ଶିକ୍ଷା କ୍ଷେତ୍ରରେ ଏକ ବିରଳ ଇତିହାସ ରଚିଛନ୍ତି, ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା। ଧୀରିଶ ଦେଖନ୍ତୁ, ଯେତେବେଳେ ମେଟ୍ରିକ ପରୀକ୍ଷା ଦେଇଥିଲେ ପ୍ରଥମେ ହୁଏତ କମ୍ ମାର୍କ ରଖିଲା, ହୁଏତ ତାନା ଶୁଣିଥିବେ ଅନେକ କଥା କହିଥିବେ ଘରେ ମଧ୍ୟ, ପରବର୍ତ୍ତୀ ସମୟରେ ଭାଙ୍ଗି ନ ପଡ଼ି ଇଏ ପ୍ଲସ୍ ଟୁରେ 90% ରଖିଲେ, କ'ଣ କେନ୍ ଆପଣ ଇଏ ଯେଉଁ ଉତ୍ସାହ କେଉଁଠୁ ମିଳିଲା ଆଉ କେମିତି ପରିଶ୍ରମ କରିଥିଲେ? ସାର୍, ମୋର ଟେନ୍ଥରେ ମାର୍କ କମ୍ ଥିଲେ ମଧ୍ୟ ମୋର ଯିଏ ଯେଉଁ ସାର୍ ଟେନ୍ଥରେ ମୋତେ ପାଠ ପଢ଼ାଉଥିଲେ ସେ ହିଁ କହିଲେ କମର୍ସରେ ଜଏନ୍ କର, ଆଉ ଜୁପିଟର ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ସେଇ ସାର୍ ହିଁ ମୋତେ ଆପ୍ରୋଚ୍ କରିଥିଲେ, ଆଉ ମୁଁ ମଧ୍ୟ ବାଣିଜ୍ୟରେ ବହୁତ ଇଣ୍ଟରେଷ୍ଟେଡ଼ ଥିଲି। ତ ବାଣିଜ୍ୟରେ ପାଠ ପଢ଼ି ପରିଶ୍ରମ କେତେ ଘଣ୍ଟା କରୁଥିଲେ? ପରିଶ୍ରମ ମୋର କୋଚିଂରୁ ଯାହା ପଢ଼ା ହେବା ମୁଁ ସେ ଯାଇ ଘରେ 3-4 ଘଣ୍ଟା ସବୁ ପଢ଼ିବାର ସାର୍। ତାପରେ ଘର କାମରେ ମୁଁ ଧୂପକାଠି ବ୍ୟବସାୟରେ ମଧ୍ୟ ରହିଥିଲି, ତ ଧୂପକାଠି ଯୋଗାଇବା କାରଣରୁ ମୁଁ ପାଠକୁ ପ୍ରାୟ ସମୟ ଦେଇପାରିନଥିଲି ସାର୍। ଆପଣ ଯେହେତୁ ଏବେ 90% ରଖିଛନ୍ତି, ବର୍ତ୍ତମାନ ଆଗକୁ ସବୁ କ'ଣ ଲକ୍ଷ୍ୟ ରଖିଛନ୍ତି? ସାର୍, ମୋର ତ ବିକମ୍ କରିବାର ଆଶା ଅଛି, ବିକମ୍ କଲା ପରେ ଯାହା ମୁଁ ଆଗକୁ ପଦକ୍ଷେପ କରିବି ସିଏ ଏବଂ ICWRE ଇଣ୍ଟର କ୍ଲିୟର କରିବା ପାଇଁ ମୋର ଆଶା। ଆମେ ମଧ୍ୟ ଆଶା କରିବା ସେ ଆଗକୁ ବଢ଼ନ୍ତୁ। ଅନ୍ୟ ଛାତ୍ରୀମାନେ ଅଛନ୍ତି, ଆପଣ ମଧ୍ୟ ଆର୍ଟସରେ ମଧ୍ୟ ଭଲ କରିଛନ୍ତି, ଟପର୍ ହୋଇଛନ୍ତି, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ପୁରା ପରିଶ୍ରମ କେମିତି? ହଁ, ବହୁତ ପରିଶ୍ରମ କରିଥିଲି ଫାର୍ଷ୍ଟରେ, ସେ 12th ସ୍ଟାର୍ଟିଂ ଆଡ଼ୁ 3-4 ଘଣ୍ଟା କରିବାର, ଆଉ ଏକ୍ଜାମ୍ ଆସିବା ବେଳୁ ମୁଁ 6-7 ଘଣ୍ଟା ପଢ଼ିବାର, ସେ ଅନୁସାରେ ମୋର ରିଜଲ୍ଟ ବି ହୋଇଛି। 84% ଆଣି ବ୍ଲକ୍ ଟପର୍ ଆଉ କଲେଜ ଟପର୍ ବି ହୋଇଛି। ଆପଣ ମଧ୍ୟ ଟପର୍ ହୋଇଛନ୍ତି, ବର୍ତ୍ତମାନ ସାର୍ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ଆଗକୁ ମୁଁ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରିକି କୋଡିଂ କରିବା ପସନ୍ଦ କରିବି। ହଁ, ଇଏ ସଫଳତା ଆପଣ ପାଇଛନ୍ତି ସମସ୍ତେ, ଇଏ ସଫଳତାର ସେ ସବୁ କାହାକୁ ଦେବେ? ମୁଁ ଯେମିତି କହିଥିଲି କି ଏ ସବୁର ଆଚିଭମେଣ୍ଟସର ମୁଖ୍ୟ ଆମେ ଯଦି କାହାକୁ ଶ୍ରେୟ ଦେବୁ ହେଲେ ପ୍ୟାରେଣ୍ଟସ୍, ଦେନ୍ ସବୁ ଟିଚର୍ସମାନଙ୍କୁ। ତାଙ୍କମାନଙ୍କୁ ବିନା ମୋର ଏଇଟା ଆଚିଭମେଣ୍ଟଟା ପାଇବାଟା ଏତେ ଇଜି ହୋଇନଥାନ୍ତା। ତାଙ୍କେ ମାନେ ବହୁତ ମୋ ପଛରେ ମାନେ ମୋତେ ବହୁତ ସପୋର୍ଟ କରିଥିଲେ, ମୁଁ ତ ଯେମିତି ଏଇଠି ଜଣେଇଥିଲି ISC ବୋର୍ଡରୁ, ତ ମୋତେ ବହୁତ ସପୋର୍ଟ ମିଳିଥିଲା ଏଇଠି, ଯେ ରେଗୁଲାର କ୍ଲାସ୍ ନ ଆସିଲେ ବି ଯଦି ଆମେ ମାନେ ଅଲଗା କିଛି ଶେଡ୍ୟୁଲ୍ ଥାଏ, ତ ଲାଷ୍ଟ ମୋମେଣ୍ଟ ବି ଯଦି ଆପଣଙ୍କୁ କ'ଣ ବି ଡାଉଟ୍ ଥିବ ତ ସାର୍ଙ୍କୁ କହିଲେ ସାର୍ ଏକ୍ସଟ୍ରା ଟାଇମ୍ ରହିକି ବୁଝାନ୍ତି। ତ ମୁଁ ସବୁ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଇଏ ଗୋଟିଏ ପରସେଣ୍ଟେଜ୍ ଜଷ୍ଟ ଏ ନମ୍ବର, ଯେଉଁଭଳି ଭାବେ ପରସେଣ୍ଟେଜ୍ କିଛି ମୂଲ୍ୟ କରେନି, ଯେଉଁଭଳି ଭାବେ ପରିଶ୍ରମକୁ ଦେଖାଯାଏ, ପାଠଶୈଳୀ କେମିତି ପଢ଼ାଯାଏ ଦେଖାଯାଏ। ଇଏ ଯେଉଁ ଛାତ୍ର ଆପଣଙ୍କ ଅଛନ୍ତି ଯେଉଁଭଳି ଭାବେ ଧୀରିଶ କୁମାର ନାୟକ, ଇଏ ବର୍ତ୍ତମାନ ସମୟରେ ମେଟ୍ରିକ ଯେହେତୁ ବିଫଳତା କରିଥିଲା କିନ୍ତୁ ପୁଣିଥରେ ସଫଳତା କଲା, କାହିଁକି ବିଫଳତା ସଫଳତା ନିହାତି ଭାବରେ ଏଇ ତ ସଫଳତା ଆମର ଦୀର୍ଘ 25 ବର୍ଷ ଇତିହାସରେ ଅନେକ ପ୍ରମାଣ ହୋଇଛି। ଆମ ଗଣରେ ଏବେ ବସିଥିବା ପିଲାମାନେ ମଧ୍ୟ ଅନେକ ମେଟ୍ରିକରେ ସେକେଣ୍ଡ କ୍ଲାସ୍ ରଖିଥିବା ପିଲା 75 ଆର୍ଟ୍ସ ବି ରଖିଛନ୍ତି, ତ ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଦେବି ତାକୁ। ସେ ଆମ ଅନୁଷ୍ଠାନର ଶିକ୍ଷକମାନଙ୍କର ପ୍ରଚେଷ୍ଟା ଏବଂ ତା'ର ପରିଶ୍ରମ ଏବଂ ଆମର ଅନୁଷ୍ଠାନର ଯେଉଁ ଅନୁଶାସନ ପଦ୍ଧତି ଦ୍ୱାରା ସେ ଆଜି ସକ୍ସେସ୍ ହୋଇପାରିଛି। ପ୍ରତିକ୍ରିୟା ଶୁଣୁଥିଲେ ଯେଉଁଭଳି ଭାବେ ସକ୍ସେସ୍ ହୋଇଛନ୍ତି, କାହିଁକି ନା କୁହାଯାଏ ଯେଉଁଭଳି ଭାବେ ବିଫଳତା ପୁଣିଥରେ ସଫଳତା ଆଣିଯାଏ, ଇଏ ତାହାକୁ ପ୍ରମାଣିତ କରିଛନ୍ତି କେହୁତ ଶିକ୍ଷା କ୍ଷେତ୍ରର ଇଏ ଇତିହାସ ରଚୁଛନ୍ତି। କାହିଁକି ନା ବକୁତରେ ଯେଉଁଭଳି ଭାବେ ମେଟ୍ରିକରେ 48% ରଖିଥିଲେ କିନ୍ତୁ ଯେତେବେଳେ କମର୍ସର ଟପର୍ ହୋଇଛନ୍ତି 90% ରଖି, ତ ଆମେ ଆଶା କରିବା ଏଇ ଯେଉଁ ସମସ୍ତ ଛାତ୍ରଛାତ୍ରୀ ଅଛନ୍ତି ଇନଷ୍ଟିଚ୍ୟୁଟ୍ର, ଇଏ ଆଗାମୀ ଦିନରେ ଆଗକୁ ବଢ଼ନ୍ତୁ ଆଉ ସଫଳତାରେ ଶ୍ରୀ ଚଢ଼ନ୍ତୁ। କ୍ୟାନ୍ ପର୍ସନ୍ ସତ୍ୟଙ୍କ ସହିତ ବିଶ୍ୱ ପ୍ରଧାନ ରିପୋର୍ଟ ଅର୍ଗସ୍ ନିଜୁ।